ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଲାଇକ୍ ବି କରୁନାହାନ୍ତି କମେଣ୍ଟ ବି କରୁନାହାନ୍ତି ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ କମେଣ୍ଟ କରନ୍ତୁ ଆମେ ବହୁତ ଖୁସି ହବୁ ଆମମାନେ ଦେଖିଲେ ଆମେ ଡ୍ୟାନ୍ସ କରିବୁ ଆପଣମାନେ ଆମ ଛୋଟ ପିଲା ଭିଡ଼ିଓ କାହିଁ ଦେଖୁନାହାନ୍ତି ଆପଣ ଦେଖନ୍ତୁ ନା ପ୍ଲିଜ୍ ଆମ ଭିଡ଼ିଓକୁ ଦେଖିବେ ଆମକୁ ଲାଇକ୍ କରିବେ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓକୁ ଦେଖିବେ ଲାଇକ୍ କରିବେ ଆମେ ରହୁଛୁ ମଙ୍ଗଲା।